ପଡ଼ି ପଶିଲେ ହାତୀ ପୋଲ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସମ୍ବଲପୁର ନିକଟସ୍ଥ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ଗତକାଲି ରାତିରୁ ଛତିଶଗଡ଼ କାରିଆବନ୍ଧର ସାଲେଭାଟା ଜଙ୍ଗଲ ହାତୀ ପୋଲ ପଶି ଆସି ସାରା ରାତି ଓଡ଼ିଶା ଜଙ୍ଗଲରେ ତାଣ୍ଡବ ରଚିବା ସହିତ ମକା ଫସଲ ନଷ୍ଟ କରି ଫେରିଯାଇଥିଲେ। କିନ୍ତୁ ଆଜି ସକାଳୁ ଛତିଶଗଡ଼ ଜଙ୍ଗଲରୁ କାଣ୍ଡେତରା ଜଙ୍ଗଲରେ ଆତଙ୍କ ଗାଁମୁଣ୍ଡରେ ହାତୀପୋଲ ପହଞ୍ଚିବା ପରେ ଗ୍ରାମବାସୀଙ୍କ ମହଲରେ ଭୟର ବାତାବରଣ ହୋଇଛି। ଖବର ପାଇ ରାଇଘର ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ଫରେଶ୍ୱର ପ୍ରଫୁଲ୍ଲ ମାଝୀ ଓ ଫରେଷ୍ଟ ଗାର୍ଡ ଭବାନୀ ବିଷୋଇଙ୍କ ସହିତ ବରଗାଡ଼ ଓ ବନ୍ୟପ୍ରାଣୀ ସୁରକ୍ଷା ସ୍କ୍ୱାଡ୍କୁ ନେଇ ଏକ ଟିମ୍ ଆଜି ସକାଳୁ ହାତୀ ଗାଁ ସଂରକ୍ଷିତ ଜଙ୍ଗଲର କାଣ୍ଡେତରା ଜଙ୍ଗଲ ମଧ୍ୟରେ ପଶି ହାତୀପୋଲର ଗତିବିଧି ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା ହାତୀପୋଲ ଓଡ଼ିଶା ମଧ୍ୟରେ ରହିଥିବା ସୂଚନା ମିଳିଛି, ଫଳରେ ଅଞ୍ଚଳବାସୀ ଏବେ ଭୟଭୀତ ହୋଇ ରହିଥିବା ଦେଖିବାକୁ। ଜଙ୍ଗଲ ହ୍ରାସ ପାଇବା ସହିତ ବନ୍ୟପ୍ରାଣୀଙ୍କ ଖାଦ୍ୟ ଅଭାବ ଯୋଗୁଁ ଏଭଳି ହାତୀପୋଲ ଓ ଅନ୍ୟ ବନ୍ୟପ୍ରାଣୀ ଏବେ ଗାଁ ମୁହାଁ ହେଉଥିବା ଜଣାପଡ଼ିଛି। ରାଇଘର ସୀମାନ୍ତ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକେ ଆଗକୁ ପ୍ରାୟ ସମୟରେ ହାତୀପୋଲ ଓ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ସହିତ ସାମ୍ନାସାମ୍ନି ହେବା ନେଇ ଆକଳନ କରୁଛି। ନବରଙ୍ଗପୁର ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।